जल नुहे जहर पीवा तो दूर कथा कृषि कार्य भी व्यवहार हेबोनी दया नदी पा निर्देश दे सरकार गंगुआ नाल छटी ट्रीटमेंट प्लांट खर्च होब 800 कोटी आदिवासी बहुल जिले में असुस्थ स्वास्थ्य सेवा कंधमाल क नुआ गांव में फैमिली प्लानिंग अस्त्रोपचार पर भी गर्भवती परिजनों क्षतिपूरण दावी कार्यानुष्ठान प्रतिश्रुति दे सीडीएमओ माछ चाष पोखरी खोली कांदुछंती जूनागढ़ चाषी बीतिलानी तीन वर्ष हेले मिली पारुनी सरकारी सहायता निद हजाई ऋण बोझ ईटीवी प्रभाव बालेश्वर ट्रमा केयर रे कुकुर बुलिबा खबर प्रसारण पर तत्पर कर्तृपक्ष गोदाम को गला औषध और चिकित्सा उपकरण जिलापालों मेडिकल परिदर्शन आजु पंचक लक्ष्मीनारायण बेशरे दर्शन देले महाप्रभु श्रीक्षेत्र में व्रतधारी और श्रद्धा असंभा भिड़ शांति श्रृंखला रक्षा पर व्यापक फोर्स मुतयन नमस्कार आपण देखुछंती जिला रिपोर्ट परिवार नियोजन अस्त्रोपचार पर भी गर्भवती एभली अभियोग मिली कंधमाल जिला क नुआगा मेडिकल डाक्तरों विरोध में अस्त्रोपचार पर गर्भवती होइथिबारु संपृक्त डाक्तरों विरोध में कार्यानुष्ठान सांगकु आर्थिक सहायता दावी करिछंती अभियोगकारिणी तीनोटी संतानर बोझ सांगकु पुणी थरे गर्भवती अछंते कंधमाल जिला क नुआगा ब्लॉक महासिंगर अंजलि परिवार नियंत्रण अस्त्रोपचार करथिबा डाक्तरों विरोध में आखिदृशिया कार्यानुष्ठान दावी करिछंते अंजलि गत वर्ष कनुआगा स्वास्थ्य केन्द्र में परिवार नियंत्रण अस्त्रोपचार करथिले भी से एबे 9 मासर गर्भवती एहाकु नै ग्रामवासी भी डाक्तरों विरोध में कार्यानुष्ठान और क्षतिपूरण दावी करिछंते सेपटे आशाकर्मी कार्यदक्षता उपरे गाँ लोके खप्पा थिबा जणा पडिछि आम तो जाइलु तीन टा छुआ है छुआ दरकार ना बोले जाइलु आम अपरेसन कि 10 मस है मो पेटर छुआ 9 मस है जापाली ना छाड़ी दे कौन कले आम जापारू ना आमको कहले कहले अपरेसन तो होता पिला छुआ बंद होपरेसन कर तो अपरेसन आउर छुआ जन्म होमती डक्टर मैंने अपरेसन कर ताकर भूल जगह एक काम हो ना तापर आसली मेडिकल को जणैली संगे संगे मेडिकल रे कहिले किछ व्यस्त होबार नै आ आराम से डिलीवरी हो हेई सारला पर आमे तार जहा सुविधा छै आमे कर देबो कोन कर सुविधा छै सुविधा बोले 30,000 टका देबे बोले कहिले परिवार नियोजन अस्त्रोपचार विफल होबार अनेक कारण थाय बोली कहिछन्ते जिल्ला मुख्य चिकित्सा अधिकारी तेणु अंजलि अभियोग नियम अनुजाई तदंत कर क्षतिपूरण दिजाते सीडीएमओ यू केस फेलियर हुए फेल्योरटा जदि तो हुए सब केस आर्ली फेल्योर हम ना लेट फेल्योर हम जदि फेल्योर रेट अच्छी केसटा डिटेक्शन होम नजर को आसमर जो इंडेमेंट स्कीम अच्छी से इंडेमेंट स्कीम से आप्लाय कले आम सरकार तरफ कंपेनसेस आकार 60,000 टाइम मिल साधारणतः आदिवासी और पछुआ वर्गर महिला परिवार नियोजन अस्त्रोपचार को सहजरे ग्रहण करनथंती तेणु अंजलि भली व्यतिक्रम उदाहरण पदाकु आसिले उपांत जिला मानंकरे जनसंख्या नियंत्रण योजना असफल हेबो बोली कहिछन्ते आशाकर्मी कंधमाल महासिंगरु सदाशिव पात्र ईटीवी न्यूज दया नदी पानी पीवा मना चाष जमीन भी व्यवहार हेबनी पानी गंगुआ नालर वर्ज्य जल दया नदी पानी को विषाक्त कर तेणु चिंतारे सरकार प्रदूषण को रोकवाक गंगुआर हेब ट्रीटमेंट प्लांट भार्गवी रत्नचीरा और लुणा नदी जल मध्य प्रदूषित होगा आशंका तेणु जांच कर रिपोर्ट देवाक परिवेश विभाग को दिजाई निर्देश विषाक्त हो दया नदी पा तेणु दया नदी पा पीवा मना गाधोइले भी हेबो संक्रमण स्थिति एपरी जे चाष कार्य दया नदी पा व्यवहार करने को मना कर सरकार राजस्व मंत्री अध्यक्षतार अनुषित बैठक में स्थिति समीक्षा कर सरकार गंगुआ नालर वर्ज्यवस्तु जो
ପ୍ରଦୂଷିତ ହୋଇଛି ଦୟା ନଦୀ। ଭୁବନେଶ୍ୱର ସହରର ସ୍ୱେରେଜ ପାଣି ଓ ଡ୍ରେନେଜ ପାଣି ସିଧାସଳଖ ଗଙ୍ଗୁଆ ନାଳକୁ ଛଡ଼ାଯାଉଛି। ବିନା ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଗଙ୍ଗୁଆ ନାଳରେ ମିଶୁଛି ସହରର ବର୍ଜ୍ୟଜଳ, ତେଣୁ ଚିନ୍ତାରେ ପଡ଼ିଛନ୍ତି ସରକାର। ଗଙ୍ଗୁଆ ନାଳର ପ୍ରଦୂଷିତ ଜଳ ସିଧାସଳଖ ଯାଇ ଦୟାରେ ରିଭରରେ ମିଶୁଛି, ଯେଉଁଥିପାଇଁକି ଦୟା ନଦୀର ପାଣି ଅତ୍ୟନ୍ତ ପ୍ରଦୂଷିତ ହୋଇଛି। ଏଇଥିପାଇଁ ବର୍ତ୍ତମାନ ସେ ପାଣି ପିଇବା ପାଣି ଉପଯୋଗୀ ନୁହଁ ଏବଂ ଚାଷ କଲେ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ଏବଂ ଲୋକମାନେ ଗାଧୁଆ ପାଧୁଆ କରିବା ପାଇଁ ମଧ୍ୟ ସେ ପାଣି ସମ୍ଭବ ବର୍ତ୍ତମାନ ନୁହଁ। ଗଙ୍ଗୁଆ ନାଳର ବର୍ଜ୍ୟଜଳ ଟ୍ରିଟମେଣ୍ଟ ପାଇଁ 6ଟି ସ୍ଥାନରେ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଥିପାଇଁ ଖର୍ଚ୍ଚ ହେବ 800 କୋଟି ଟଙ୍କା। 2 ବର୍ଷ ଭିତରେ ପ୍ଲାଣ୍ଟ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଏବେ 2ଟି ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର ଯେଉଁ ଡ୍ରେନେଜ ଗୁଡ଼ିକ ଗଙ୍ଗୁଆରେ ପଡ଼ିଛନ୍ତି, 6ଟି ଜାଗାରେ 6ଟି ଡିଭିଜନ କରିକି ସେମାନେ 6ଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 800 କୋଟି ଟଙ୍କାର ଗୋଟେ ପ୍ରକଳ୍ପ କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ 2ଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆରମ୍ଭ ହୋଇଛି ଏବଂ ସେମାନେ ଟାର୍ଗେଟ୍ ରଖିଛନ୍ତି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବେ। କାରଖାନା ପାଣି ସମସ୍ତେ ଛାଡ଼ୁଛନ୍ତି, ଏହା ଭିତରକୁ ପାଣି ଆଡ଼େ ନଦୀର ପାଣି କମିଗଲା, ପାଣି ଆସୁନାହିଁ, କାରଖାନା ପାଣି ଗୁଡ଼ା ଆସୁଛି ନେଇକି, ତା ଦ୍ୱାରା ପାଣିଟା ଭାରି ଦୂଷିତ ହେଉଛି, କିନ୍ତୁ ଗାଧୋଇବା ପାଇଁ ଆମର କିଛି ସୁବିଧା ନାହିଁ। ଆମେ ସେ ଅଶୁଦ୍ଧ ପାଣି ହେଲେ ବି ଆମେ ଗାଧୋଇବାକୁ ଯିବାକୁ ବାଧ୍ୟ। 4 ବର୍ଷ ହେଲା ପାଣି ଦୂଷିତ ହେଇକି ଗଙ୍ଗୁଆ ପାଣି ଓଟି ପଟିଆ ଗାଡ଼କଣଠୁ ଧରି ପାଣି ଆସୁଛି ପଳାଶୁଣ୍ଠୁ ଆଉ ହାଇଟେକ୍ ମେଡିକାଲ ପାଣି, 2ଟା ଯାକ ପାଣି ଆସିକି ପାଣି ଦୂଷିତ ହେଉଛି, ପାଣିରେ ଗାଧୋଇଲେ କୁଣ୍ଡେଇ ହେଉଛି। ଇତିହାସରେ ଅଛି ଦିନେ କଳିଙ୍ଗ ଯୁଦ୍ଧ ପାଇଁ ରକ୍ତ ରଞ୍ଜିତ ହୋଇଥିଲା ଦୟା, ହେଲେ ଆଜି ବର୍ଜ୍ୟଜଳ ଦୟାର ରୂପ ବଦଳାଇ କଳା କରିଦେଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁରଚନା ନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ମାଛ ଚାଷର ବିକାଶ ପାଇଁ ପୋଖରୀ ଖୋଳିବା ସକାଶେ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ଉଦ୍ଦେଶ୍ୟ ଥିଲା ମାଛ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ଆଉ ନିର୍ଭର କରାଯିବନି। ଋଣ କରଜ କରି ପୋଖରୀ ଖୋଳିଲେ ଚାଷୀ, 3 ବର୍ଷ ବିତିଲା ହେଲେ ଏଯାଏ ମିଳିନି ସରକାରୀ ପ୍ରାପ୍ୟ। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ମାଛ ଚାଷୀ। ମାଛ ଚାଷ କରି ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ଯୋଜନା କରିଥିଲେ ସରକାର। ଜାଳଠାରୁ ଆରମ୍ଭ କରି ମାଛ ଖାଦ୍ୟ, ଜାଲ ଆଦି ରିହାତିରେ ଯୋଗାଇଦେଲେ। ପୋଖରୀ ଖନନ ପାଇଁ ମଧ୍ୟ ରିହାତି ଘୋଷଣା କଲେ। ପ୍ରତିଶ୍ରୁତି ପାଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଶଙ୍କ୍ରିଗୁଡ଼ା, ପିତାଗୁଡ଼ା, ବାଞ୍ଜିବାହାଲ, କାଙ୍କରିମାଲ, ଗୋଲାମୁଣ୍ଡା ଆଦି 15 ଖଣ୍ଡ ଗାଁର ଚାଷୀ ପୋଖରୀ ଖୋଳିଲେ। ଅନେକ ଚାଷୀ ବି ଋଣ କଲେ, ହେଲେ ପୋଖରୀ ଖୋଳିବା ଶେଷ ବେଳକୁ ଫସି ଯାଇଥିଲେ ଚାଷୀ। 3 ବର୍ଷ ପରେ ବି ମିଳିଲାନି ସରକାରୀ ଅନୁଦାନ। 2 ବର୍ଷ ପାଖାପାଖି ହେଉଛି, ଆଉ କିଛି ପଇସା ପତ୍ର ମିଳିଲାନି, କିଛି ନେଇ ଦେବ କାଣା କରବ ବୋଲିକରି କହିବାକେ, ନାଇଁ ପଇସା ନେଇ ଆସବାର୍, ତମର ଇ ଡିପାର୍ଟମେଣ୍ଟ ପଇସା କିଛି ନେଇ ଆସବାର୍, କେବେ ଆସବା କାଣା ହେବା, ତ ଆମେ କିଛି କହିପାରୁନି। ସେଠି ଅଫିସରେ ଜଣେ ଅଛନ୍ ନର୍ସିଂହମଣ୍ଡ ବୋଲିକରି, ସେ ସମସ୍ତ ଚାଷୀକୁ ହଇରାଣ କରୁଛନ୍, ଆଉ କିଛି ପଇସା ବି ନଉଛନ୍, ସେ ନେଲା ପରେ ବି ମଧ୍ୟ ସେ କିଛି ନାଇଁ କରବାର। ଆଉ ଯିଏ ଅଛନ୍ DDF ନୀଲାମ୍ବର କ୍ରୀଡ଼ାକି, ତାଙ୍କୁ ଯାଇକରି କହିଲେ ସେ କହୁଛନ୍ ତମେ ସେ ନର୍ସିଂହମଣ୍ଡ ପାଖେ ହିଁ ବୁଝ ବୋଲିକରି। ଋଣଗ୍ରସ୍ତ ଚାଷୀ ଟଙ୍କା ପାଇଁ ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକଙ୍କ ନିକଟରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ଜିଲ୍ଲାରେ ଏଭଳି 190 ପୋଖରୀ ଖୋଳାଯାଇଥିଲା, ହେଲେ ହଠାତ୍ ଯୋଜନା ବନ୍ଦ ହୋଇଯିବାରୁ ଚାଷୀଙ୍କୁ ଟଙ୍କା ଦେବା ସମ୍ଭବ ହେଲାନି। FFDA ସ୍କିମ୍ ବନ୍ଦ ହୋଇଗଲା, ଯେଉଁଥିପାଇଁ କି ଅସୁବିଧାଟା ହୋଇଛି, ଏବଂ ବର୍ତ୍ତମାନ ଆମକୁ ଫଣ୍ଡସର ଅଭାବ ଅଛି। ଆମେ ହାୟର ଅଥରିଟିଙ୍କୁ ଜଣେଇଛୁ, ଆଉ ହାୟର ଅଥରିଟି ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଆଉ ଫଣ୍ଡସ ଆଲୋକେସନ କରିବା ପାଇଁ ଫଣ୍ଡସ ଆସିଲେ ସେମାନଙ୍କର ସବସିଡ଼ି ମିଳିବ। ପ୍ରାୟ 190 ଜଣ ପ୍ରିମିୟମ ଥିଲା, ବର୍ତ୍ତମାନ କିଛି ନେଲେ ଆଉ 15-20 ଜଣଙ୍କର ଥିବ। ଋଣ କରି ପୋଖରୀ ଖୋଳିଥିବା ଚାଷୀଙ୍କୁ ଏବେ ଘାରିଛି ସୁଝିବା ଚିନ୍ତା। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ଇଟିଭିର ମହାପ୍ରଭା ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବାଲେଶ୍ୱର ଟ୍ରମା କେୟାର ସେଣ୍ଟରରୁ ସ୍ଥାନାନ୍ତର ହୋଇଛି ମେଡିସିନ ଏବଂ ସାନିଟାରୀ ନାପକିନ୍। ଏହାସହ ମେଡିକାଲ ପରିଦର୍ଶନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଅସ୍ୱାସ୍ଥ୍ୟକର ପରିବେଶରେ ମେଡିସିନ ସହ ବିଲ୍ଡିଂ ଭିତରେ କୁକୁର ବୁଲୁଥିବା ଖବର ପ୍ରସାରଣ କରିଥିଲା ଇଟିଭି। 2500 ବର୍ଗଫୁଟ ଗୋଦାମ ଘରକୁ ସ୍ଥାନାନ୍ତର ହୋଇଛି ମେଡିସିନ ଓ ଚିକିତ୍ସା ସାମଗ୍ରୀ। ଯେଉଁ ରିନୋଭେସନ କାମ ଚାଲିଛି ତାର ଅଗ୍ରଗତି ମୁଁ ଦେଖିବାକୁ ସମୀକ୍ଷା କରିବାକୁ ଆସିଥିଲି। ଆଉ ଏଠି R&B ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SC, NESCO ସମସ୍ତେ ଆଉ
କଲେଜର ପ୍ରିନ୍ସିପାଲ କମ୍ ଡିନ୍ ସମସ୍ତେ ଅଛନ୍ତି। କାମ ସନ୍ତୋଷଜନକ ଭାବେ ଚାଲିଛି। ଇମିଡ଼ିଏଟଲି ପାଞ୍ଚଟା ଗାଡ଼ି ଲେବର 8-10 ଜଣ ଆମେ କରିକିରି ଚେଷ୍ଟା କରୁଛୁ ଏଜ୍ କ୍ୱିକ୍ ଏଜ୍ ପସିବୁଲ ଆମେ ଏଠୁ ସିଫ୍ଟ କରିବା ପାଇଁ। ଇଟିଭିର ତ ନିଶ୍ଚିତ ଭାବରେ ଧନ୍ୟବାଦ ମୁଁ ଦେବି ଯେ ଆପଣମାନେ ଆକୁ ଟିକେ ହାଇଲାଇଟ୍ କଲେ ଏବଂ ଏହା ଫଳରେ ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱଟା ଆଉ ଅଧିକା ମାତ୍ରାରେ ବଢ଼ିଲା। ଏପଟେ ଟ୍ରମା କେୟାର ବିଲ୍ଡିଂରେ ପଡ଼ି ରହିଥିଲା ଶିଶୁ ଏବଂ ନିରାପଦ ମାତୃତ୍ୱ ସୂଚନା ସମ୍ପର୍କିତ ପୁସ୍ତିକା, ଲିଫ୍ଲେଟ୍ ଏବଂ ରେଜିଷ୍ଟର, ତେବେ ସେ ସବୁକୁ ମଧ୍ୟ ଆଜି ସ୍ଥାନାନ୍ତର କରାଯାଇଛି। ଏନେଇ ମେଡିକାଲର ଏଡିଏମ୍ଓ କହିଛନ୍ତି ସମସ୍ତ ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏସବୁକୁ ସ୍ଥାନାନ୍ତର କରାଯିବ। ସରକାରୀ ମେଡିକାଲରେ କୋଟି କୋଟି ଟଙ୍କାର ମେଡିସିନ୍ କାହିଁକି ଖତ ଖାଉଥିଲା ଏବଂ ଏହାକୁ ମେଡିକାଲ କର୍ତ୍ତୃପକ୍ଷ କାହିଁକି ହାଲୁକା ଭାବେ ନେଇଥିଲେ ବୋଲି ପଚାରିବାରୁ ସିଡିଏମ୍ଓ କିଛି କହିବାକୁ ମନା କରିଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ମଦ ବିରୋଧୀ ଆନ୍ଦୋଳନ। ବଳିଦାନ ଦିବସରୁ ଜିଲ୍ଲାରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଏହି ଅବସରରେ ବୋରିଗୁମାରେ ହୋଇଥିଲା ରାଲି। ଏଥିରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୃଷ୍ଣଚନ୍ଦ୍ର ସଗରିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନବୀନ ସରକାରଙ୍କ ଅବକାରୀ ନୀତି ଉପରେ ବର୍ଷିଥିଲେ କଂଗ୍ରେସ ନେତା। ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଏଇଠି ଆମେ ନିଷ୍ପତ୍ତି ନେଇଛୁ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଭାଟିକି ବନ୍ଦ କରିବେନି ଏବଂ ପ୍ରତିଶ୍ରୁତି ଦେବେନି ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ, ଦରକାର ପଡ଼ିଲେ ମଲା ପର୍ଯ୍ୟନ୍ତ ଆମରଣ ଅନଶନ କରିବୁ, କିନ୍ତୁ ଏଇଠି ମଦ ସମ୍ପୂର୍ଣ୍ଣ ବନ୍ଦ କରିବୁ। ଯେଉଁ ଜାଗାରେ ବେଆଇନ ଭାବରେ ମଦ ବିକ୍ରି ହେଉଛି, ବାହାର ହେଉ ବା ସରକାରୀ ଭାଟି ମଦ, ସେଇଟାକୁ ଟିକେ ପ୍ରତିରୋଧ କରାଯାଉ ବୋଲି ଏମ୍ଏଲ୍ଏ କହିବାଟା ଆମେ ତାଙ୍କ କଥାରେ ଏକମତ ହୋଇକି ସେଇ ଯେଉଁ ଜାଗା ଗୁଡ଼ାକରେ ବେଆଇନ ଭାବରେ ରନ୍ଧା ହେଉଛି ବା ବିକ୍ରି ହେଉଛି ସେଇଟା ବନ୍ଦ କରିବା ପାଇଁ ଆମେ ବିଧାୟକ ମହୋଦୟଙ୍କୁ ପ୍ରତିଶ୍ରୁତି ଦେଲୁ। ନୂଆପଡ଼ା ଜିଲ୍ଲାର ହଳଦୀ ଗାଁରେ ଦ୍ୱିତୀୟ କଲରା ପତରିଆ ବାଘ ଧରାପଡ଼ିବା ପରେ ଖେଳିଯାଇଛି ଆତଙ୍କ। ସନ୍ଧ୍ୟା ହେବା ମାତ୍ରେ ଜନଶୂନ୍ୟ ହୋଇପଡ଼ୁଛି ପୁରା ଗାଁ। ଯେ ଯୁଆଡ଼େ ଯାଇଥିଲେ ବି ମୁହଁ ଅନ୍ଧାର ହେବା ପୂର୍ବରୁ ଘରକୁ ଫେରିବା ସହ ତାଟି କବାଟ ପଡ଼ିଯାଉଛି। ତା ସହିତ ହଳଦୀ ଗାଁକୁ ବି ପଡ଼ୋଶୀ ଗାଁ ଲୋକଙ୍କ ଯିବା ଆସିବା କମିଯାଇଥିବା ଶୁଣିବାକୁ ମିଳିଛି। ପୂର୍ବରୁ ଏହି ଅଞ୍ଚଳରେ ଗୋଟିଏ 4 ବର୍ଷର ଶିଶୁକୁ ବାଘ ମାରିଦେଇଥିଲା ଏବଂ ଜୁଲାଇ 15 ତାରିଖରେ ପ୍ରଥମ ବାଘ ଜନ୍ତାରେ ପଡ଼ିଥିଲା। ଏହାପରେ ସୋମବାର ରାତିରେ ପୁଣି ଏକ ମାଈ ବାଘ ବନ ବିଭାଗର ଜନ୍ତାରେ ଧରାପଡ଼ିଥିଲା। କଡ଼ା ସୁରକ୍ଷା ମଧ୍ୟରେ ନୂଆପଡ଼ା ବନ ବିଭାଗ କର୍ମଚାରୀ ବାଘକୁ ନନ୍ଦନକାନନକୁ ପଠାଇଛି। ଆଜି ଆଉ ଏକ ବାଘ ବନ ବିଭାଗ ଜନ୍ତାରେ ପଡ଼ିଛି, ତଥାପି ଗ୍ରାମବାସୀଙ୍କ ଏବେ ବି ଭୟ ରହିଛି ଯେ ସେମାନେ କହିବା ଅନୁସାରେ ଆଉ 2ଟା ତାର ବାଘ ଅଛି ବୋଲିକିରି ସେମାନେ କରିକି ଭୟ ଭିତରେ ଅଛନ୍ତି। ଛେଲି ବାନ୍ଧିକରି ପକାନୁ, ଆଗ ଥରେ ଗୋଟେ ଥର ପକେଇଥିନ, ଏଥର ପକାନୁ, ତାକେ ନନ୍ଦନକାନନକେ ନିଆଗଲା। ଶ୍ରୀମାନ ଖରିଆର ଡିଓଫ ଆସିକରି ଖରିଆ ରୋଡ ରେଞ୍ଜ ଅଫିସର ଆସିକରି ନିଆଗଲା। ରାଜ୍ୟରେ 19 ଲକ୍ଷ ଏସ୍ସି ଏସ୍ଟି ଏବଂ ପଛୁଆ ବର୍ଗ ପିଲାଙ୍କୁ ଜାତିଗତ ପ୍ରମାଣପତ୍ର ଦେବାକୁ ବାକି ଅଛି। ଏଣିକି ଜାତିଗତ ପ୍ରମାଣପତ୍ର ଥରେ ପ୍ରଦାନ କରାଗଲେ ତାହା ସାରା ଜୀବନ ବୈଧ ରହିବା ପାଇଁ ରୁଲ୍ରେ ଆବଶ୍ୟକ ସଂଶୋଧନ ଆଣିବେ ସରକାର। ଜିଲ୍ଲାପାଳଙ୍କ ସମ୍ମିଳନୀ ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦିନିକିଆ ସମ୍ମିଳନୀରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 6 ମାସ ମଧ୍ୟରେ ସମସ୍ତଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଫାଇଭ୍ରୁ କ୍ଲାସ୍ 12 ଏଠି ଯେଉଁ ସ୍କୁଲ ପିଲାମାନେ ଅଛନ୍ତି ସେମାନଙ୍କୁ ଏସ୍ସି ଏସ୍ଟି ଏବଂ ଏସ୍ସିବିସି କାଷ୍ଟ ସାର୍ଟିଫିକେଟ୍ ସେମାନଙ୍କୁ ଇସ୍ୟୁ କରାଯିବ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେଇକି। ଓଭର ଦି ନେକ୍ସଟ 6 ମନ୍ଥସ୍ ତାକୁ କମ୍ପ୍ଲିଟ୍ କରିବେ ଏଇ ଟାସ୍କଟାକୁ, ସେ ବିଷୟରେ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ପ୍ରାୟ 19 ଲକ୍ଷ ପିଲାଙ୍କୁ ଦେବାକୁ ଅଛି କାଷ୍ଟ ସାର୍ଟିଫିକେଟ୍, ତ ସେଇଟା ଗୋଟେ ମେଜର୍ ଟାସ୍କ। ଆଉ ଆମେ ବର୍ତ୍ତମାନ ରୁଲ୍ଟାକୁ ଏମେଣ୍ଡ କରିବାକୁ ବର୍ତ୍ତମାନ ଇଏରେ ଅଛୁ ଯେ ଥରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଲେ ତାକୁ ଲାଇଫ୍ ଟାଇମ୍ ପାଇଁ ସେଇ କାଷ୍ଟ ସାର୍ଟିଫିକେଟ୍ଟା ସିଏ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଶାସକ ଦଳ ବେଶ୍ ଆଗୁଆ ଭାବେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି, ତେଣୁ ଏବେଠାରୁ ହିଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଛାମୁଆ। ଆଜି ବରପାଲି ବ୍ଲକ କୁମ୍ଭାରୀଠାରେ ବିଜେଡି ପକ୍ଷରୁ ଏକ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଦଳୀୟ ପ୍ରାର୍ଥୀ ରୀତା ସାହୁ ଯୋଗ ଦେଇଥିଲେ।
କୁମାରୀ ଗାଁ ଏବଂ କୁମାରୀ ପଞ୍ଚାୟତର ଆମର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କର ଆଜି ଆମର ପ୍ରସ୍ତୁତି ବୈଠକ। ଏ ଜାଗାରେ ଆମେ ୱାର୍ଡ଼ କମିଟି ଗଠନଠାରୁ ଆରମ୍ଭ କରି ଆଗାମୀ ଉପନିର୍ବାଚନ ପରିଚାଳନା କିପରି ଭାବରେ ହେବ ସେ ସମ୍ପର୍କରେ ଆମର କର୍ମୀମାନଙ୍କର ମତାମତ ନେଉଛୁ ଏବଂ ଆମର ଯେଉଁଟା ଦଳୀୟ ନିର୍ଦ୍ଦେଶ ତାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ଆମେ ପରସ୍ପର ଆଲୋଚନା କରୁଛୁ। କର୍ମୀ ସମ୍ମିଳନୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସବୁ ଯୋଜନା ଗୁଡ଼ିକ ଗ୍ରାମବାସୀମାନଙ୍କ ଠାରୁ ମାନେ ଜଣାବାର୍ ଲାଗି ଚାହୁଁଛି। ସମସ୍ତଙ୍କୁ ଏଥିରେ ଉପକୃତ ହେବାର୍ ଲାଗି ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଅକ୍ଟୋବର ସରିଲାଣି ହେଲେ ଶୀତ ପାଇଁ ଅପେକ୍ଷା ସରୁନି। ରାଜ୍ୟରେ ଏଭଳି ଅବସ୍ଥା ପାଇଁ ଲଘୁଚାପ ବର୍ଷାକୁ ଦାୟୀ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠୁ ଧୀରେ ଧୀରେ ତାପମାତ୍ରା କମିବ ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତ ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ଶୀତର ପହିଲି ସ୍ପର୍ଶରେ ବଦଳି ଯାଇଛି କନ୍ଧମାଳର ଚିତ୍ର। ନଭେମ୍ବର ହେଲାଣି ହେଲେ ଶୀତର ଦେଖା ନାହିଁ। ଶୀତ ଆସିବ କ'ଣ? ଅକ୍ଟୋବର ସୁଦ୍ଧା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2-4 ଡିଗ୍ରୀ ଅଧିକ ରହିଛି। ଅକ୍ଟୋବରରେ ଲଘୁଚାପ ବର୍ଷା ଓ ଉତ୍ତର ପୂର୍ବରୁ ବାୟୁ ପ୍ରବାହ କମ୍ ରହିଥିବାରୁ ଶୀତ ଅନୁଭୂତ ହୋଇନାହିଁ ବୋଲି କହିଛି ପାଣିପାଗ ବିଭାଗ। ତେବେ ବୁଧବାରରୁ ଦିନର ତାପମାତ୍ରା କମିବ ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଯାହା ଜଣାପଡ଼ୁଛି କାଲିଠୁ ତାପମାନ ଆହୁରି କମି ରହିବ, ଦିନର ତାପମାନ ବି ରାତିର ତାପମାନ ବି, କିନ୍ତୁ ମଝିରେ ପୁଣି ତାପମାନ ବଢ଼ିଯିବ, ମାନେ ରାତିର ତାପମାନ ବେସିକାଲି, ଯେଉଁଟାକି 4-7 ଭିତରେ, ତାପରେ ପୁଣି ଥଣ୍ଡା ପଡ଼ିପାରେ। କାରଣ ଏହି ସମୟରେ ଯଦି ଆମର ଉତ୍ତର ପୂର୍ବ ମନସୁନ ପ୍ରଭାବରେ ଯଦି ତାମିଲନାଡ଼ୁ ଶ୍ରୀଲଙ୍କାରେ କୌଣସି ଡିପ୍ରେସନରେ ପ୍ରଭାବ ରହିଲା, ସିଏ ସପୋର୍ଟ କରିବ ଆମର ହିମାଳୟଠୁ ୱିଣ୍ଡ ଫ୍ଲୋ ଉତ୍ତର ବା ଉତ୍ତର ପୂର୍ବରୁ ରହିବ, ଯେଉଁଟାକି ଓଡ଼ିଶା ଦେଇଗଲେ ସେଠି ଶୀତ ଅନୁଭୂତ ହେବ। ଶୀତକୁ ଅପେକ୍ଷା କରି ବସିଛି ସାରା ରାଜ୍ୟ, ହେଲେ କନ୍ଧମାଳର ଚିତ୍ର ଭିନ୍ନ। ସପ୍ତାହେ ମଧ୍ୟରେ ଫୁଲବାଣୀରେ ତାପମାତ୍ରା 20-12 ଡିଗ୍ରୀକୁ ଖସି ଆସିଛି। ସଞ୍ଜ ନଇଲେ ଶୀତର ସଫେଦ ଚାଦରରେ ଢାଙ୍କି ହେଉଛି ମାଟିରୁ ଆକାଶ। ଶୀତର ପହିଲି ସ୍ପର୍ଶରେ ପୁଲକିତ ପ୍ରାଣ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି ମୁହାଁ ହେଲେ ପର୍ଯ୍ୟଟକ, ସ୍ଥାନୀୟ ଲୋକଙ୍କ ମୁହଁରେ ବି ହସ। ଏଥର ଚାଷବାସ ବି ଭଲ ହେବ ବୋଲି ଆଶା ରଖିଛନ୍ତି ଲୋକେ। କନ୍ଧମାଳର ଶୀତ ଗୋଟେ ନିଆରା ସ୍ପର୍ଶ ଆଣେ, ଯେମିତିକି ତୁଷାରର ତୃପ୍ତି ବୋଲି ଆମେ କହିପାରିବା। ସୋରିଷ କ୍ଷେତର ଆଭା ପରି ଏ ତୁଷାରର ଯେଉଁ ଧବଳ ପଣତ ମା ଏଠି ବିଛେଇ ଦିଏ ଫୁଲବାଣୀରେ କନ୍ଧମାଳରେ, ତାହା ଅନନ୍ୟ ଏବଂ ସ୍ୱତନ୍ତ୍ର। ଥଣ୍ଡା ଏବେ ଯାତ୍ରାଠୁ ଟିକେ ଟିକେ ଆରମ୍ଭ ହେଉଛି, ଆସ୍ତେ ଆସ୍ତେ ତାପରେ ବଢ଼ି ଚାଲିବ ଆଉ। ଆଉ ଥଣ୍ଡା ଟିକେ ନହେଲେ ବି ଚାଷବାସ ଟିକେ ଭଲ ହବ ନାହିଁ ତ। ଶୀତ ଭୀଷଣ ଆରମ୍ଭ ହେଲାଣି, 2 ଦିନ ହେଲା ଆଉ ଘରୁ ଉଠି ହେଉନି, 9ଟା ବେଳକୁ ଉଠୁ। ମେଘ ପାଗ ମଧ୍ୟ ଟିକେ ଟିକେ ରହୁଛି, କୁହୁଡ଼ି ତା ସାଙ୍ଗେ ରହୁଛି। ଗତ ବର୍ଷ ବି ରାଜ୍ୟରେ ପ୍ରାୟ ଏହି ସମୟରେ ଶୀତ ଆସିଥିଲା, ହେଲେ କିଛି ବର୍ଷର ରେକର୍ଡରୁ ଜଣାପଡୁଛି ଗ୍ରୀଷ୍ମର ଅବଧି ବଢ଼ି ଚାଲିଥିବା ବେଳେ କମୁଛି ଶୀତର ଅବଧି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହିତ ଫୁଲବାଣୀରୁ ସଦାଶିବ ପାତ୍ର, ଇଟିଭି ନ୍ୟୁଜ୍। ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଚଳିତ ବର୍ଷ ଚତୁର୍ଦ୍ଦଶୀ ତିଥି କ୍ଷୟ ଯୋଗୁଁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଛି। ପଞ୍ଚୁକରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଶ୍ରୀମନ୍ଦିରରେ। ଆଜି ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିଛନ୍ତି। ତେବେ ବିଶ୍ୱାସ ରହିଛି ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଅହେତୁକ ପୁଣ୍ୟ ଲାଭ କରିଥାନ୍ତି। ପଞ୍ଚୁକ ଯାତ୍ରାରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଶୃଙ୍ଖଳିତ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବେ ରାଜ୍ୟର କିଛି ଖବର ଦେଖିନେବା ସଂକ୍ଷେପରେ। ବରିଷ୍ଠ ନେତା ତଥା କୃଷିମନ୍ତ୍ରୀ ଦାମୋଦର ରାଉତ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଥିବା ବିବାଦୀୟ ମନ୍ତବ୍ୟ ବିରୋଧରେ ପ୍ରତିବାଦ। କନ୍ଧମାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ପ୍ରସଙ୍ଗରେ ମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। କେରଳରେ ବାମପନ୍ଥୀ ଦଳର ହିଂସାତ୍ମକ କାର୍ଯ୍ୟକଳାପ ଏବଂ ଚିନ୍ତାଧାରାକୁ ଯାଜପୁର ଏବିଭିପିର ବିରୋଧ। ଜିଲ୍ଲାର ବିଭିନ୍ନ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିଲେ। ନଭେମ୍ବର 11ରେ କେରଳରେ ଏବିଭିପି ଏକ ବଡ଼ଧରଣର ପ୍ରତିବାଦ ସଭା କରିବ। ତେବେ ବାମପନ୍ଥୀ ଦଳ ଏଥିରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି ଛାତ୍ର ସଂଗଠନ।
ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ କୃଷି ବିଭାଗ କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପିର ବିକ୍ଷୋଭ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରଖିଛି ଜିଲ୍ଲା ବିଜେପି। ରିହାତି ଦରରେ କୃଷି ଉପକରଣ ଯୋଗାଇବାକୁ କହି କୋଟି କୋଟି ଟଙ୍କା ଠକି ନେଇଥିବା କିରାଣୀ ସୋମନାଥ ମହାନ୍ତି ଏବଂ ଇନ୍ଦିରା ଆବାସ ଯୋଗାଇବା ଆଳରେ ଜାଲିଆତି କରିଥିବା କୁଞ୍ଜାସି ପଞ୍ଚାୟତ ସରପଞ୍ଚ କାହ୍ନୁଚରଣ ଭୂୟାଙ୍କର ଗିରଫଦାରୀ ପାଇଁ ଦାବି କରିଛି ବିଜେପି। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 142ତମ ଜୟନ୍ତୀ। ଦେଶବ୍ୟାପୀ ଏହା ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଘନଶ୍ୟାମ ଉପାଧ୍ୟାୟଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଲୌହ ମାନବଙ୍କ ଶ୍ରଦ୍ଧାଞ୍ଜଳି ଦେବା ସହ ଏକତା ପାଇଁ ଶପଥ ନେଇଥିଲେ। ବରଗଡ଼ରେ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକ ତଥା ବଳିଦାନ ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ମହିଳା କଂଗ୍ରେସ ନେତ୍ରୀ ଏବଂ କର୍ମୀ ସଂସଦର ଉଭୟ ଗୃହରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବଲାଙ୍ଗୀର କଣ୍ଟାବାଞ୍ଜିରେ ଉଦ୍ଯାପିତ ହୋଇଯାଇଛି ଡାନିଏଲ ସେନାପତି ସ୍ମାରକୀ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପଦ୍ମପୁର ଦଳ ହୋଇଛି ଚାମ୍ପିୟନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି। ଜିଲ୍ଲା ରିପୋର୍ଟ ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।